ବଲାଙ୍ଗୀର ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ଦୀର୍ଘ ଦିନ ହେଲା ମଣ୍ଡିରୁ ଚାଷୀଙ୍କ ଧାନ ଉଠିବା ପାଇଁ ବିଳମ୍ବ ହେଉଛି ଏବଂ ଏହାକୁ ନେଇ ଚାଷୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ବିଭିନ୍ନ ସମୟରେ ବଲାଙ୍ଗୀର ଜିଲ୍ଲାର ଲେସିଙ୍ଗା ଆଗପ ଏବଂ ପିନ୍ତଲାର ବିଭିନ୍ନ ମଣ୍ଡିରୁ ଆମେ ସିଧାସଳଖ ଦୃଶ୍ୟ ଦେଖିଛୁ। ଆଜି ମୁଁ ଅଛି ବକ୍ତି ମଣ୍ଡିରେ, ଏଠି ଦୀର୍ଘ ଦିନ ହେଲା ଶହ ଶହ ବସ୍ତା ଧାନ ପଡ଼ିଛି ଖୋଲା ଆକାଶ ତଳେ, ଯାହାକି ମୁଁ ସହଯୋଗ କରିବି ଦେଖେଇବି ଟିକେ ଚିତ୍ର। ଖୋଲା ଆକାଶ ତଳେ ଏଠି ଚାଷୀଙ୍କ ଶହ ଶହ ବସ୍ତା ଧାନ ପଡ଼ି ରହିଛି ଏବଂ ଆପଣଙ୍କୁ ସୂଚନା ଦେବି ମୁଁ ନିବେଦିତା, ଗତକାଲି ଲେସିଙ୍ଗା ଅଞ୍ଚଳରେ ତୁହାକୁ ତୁହା ବର୍ଷା ହେବା ସହିତ କରା କୁଆପଥର ମାଡ଼ ହୋଇଥିଲା ଏବଂ ଏଠି ଯେଉଁ ପ୍ୟାକ୍ସ ଅଧିକାରୀ ଅଛନ୍ତି ବା ଯେଉଁ ରାଜ୍ୟ ସରକାର ଅଛନ୍ତି, ଏ ଚାଷୀଙ୍କର ସମ୍ପୂର୍ଣ୍ଣ ରୂପେ ଚାଷୀଙ୍କୁ ଅଣଦେଖା କରିଥିଲେ ଏବଂ ଚାଷୀଙ୍କ ଧାନ ଯେଉଁ ପ୍ରବଳ ବର୍ଷା ହୋଇଥିଲା ଗତ ରାତି, ବର୍ଷାରେ ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ରୂପେ ଭିଜି ଯାଇକି ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏହି ସମସ୍ୟା ଯେତେବେଳେ ଜାଣିଥିଲେ ଚାଷୀ ତହସିଲଦାରକୁ ଯୋଗାଯୋଗ କରିଥିଲେ ଏବଂ ତହସିଲଦାର ମଣ୍ଡିକୁ ଆସିଥିଲେ ଏବଂ ମଣ୍ଡିରେ ଚାଷୀ ଏବଂ ତହସିଲଦାରଙ୍କ ମଧ୍ୟରେ କିଛି ଚିପ୍ ହୋଇଥିଲା ଏବଂ ଯାହାକୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି କିଛି ସମୟ ପାଇଁ ତହସିଲଦାରକୁ ଘେରି ରଖିଥିଲେ। କିନ୍ତୁ ଆଗଲପୁର ତହସିଲଦାରକୁ ଏକ ସାବାସି ଦେବି ମୁଁ, କାରଣ ତହସିଲଦାର ଆସିଥିଲେ ଏବଂ ଏଠି ଯେଉଁ ଚାଷୀଙ୍କ ସମସ୍ୟା ଥିଲା ସେ ସମସ୍ୟାର ସମାଧାନ କରିବା ପାଇଁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ ବି ଧାନ ବି ଭିଜିଛି ଗୋଟେ କଣ୍ଟା ମାନେ ଗୋଟେ କିଲୋ ମଧ୍ୟ କଟାଯିବ ନାହିଁ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ଯେତେବେଳେ ତହସିଲଦାର ଚାଷୀକୁ ପ୍ରତିଶ୍ରୁତି ଦେଲା ପରେ ମାନେ ଅଧିକ ଶାନ୍ତ ହେଇକିରି ଅନ୍ୟ ମଣ୍ଡିକୁ ଯାଇଛନ୍ତି। ଆମ ସହିତ ଜଣେ ଚାଷୀ ଜନତାଙ୍କ ସହିତ ଆସିଲା ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ବକ୍ତି ପେକ୍ସରେ କେତେ ଦିନ ହେଲା ଏଭଳି ସମସ୍ୟା ଦେଖାଦେଇଛି ଆଉ ଏଥିପାଇଁ ବିଶେଷ କରି କାହାକୁ ଦାୟୀ କରିବେ ଆପଣ? ଏଥିଲାଗି ତ ବିଶେଷ କରି ରାଜ୍ୟ ସରକାର ଦାୟୀ, ଆଉ ଗଲା ତିନି ତାରିଖରୁ ଧାନ ଆସିକି ଏଠାରେ ପଡ଼ିଛେ, ତାକୁ ଉଠାବାର କୌଣସି ବ୍ୟବସ୍ଥା ନାହିଁ। ଏଇଟା ଆଜିର କଥା ନାହିଁ, ସେ ଆମେ ଦୀର୍ଘ ଦିନରୁ ଏଇ ସମସ୍ୟା ଦେଖବାର ଲାଗି ପାଉଛୁ, ଆଉ ତାର କାରଣ ହେଉଛି ରାଜ୍ୟ ସରକାରର ଉଦାସୀନତା। ରାଜ୍ୟ ସରକାର ଚାଷୀ ପ୍ରତି କୌଣସି ପ୍ରକାର ବିଚାର ନାଇଁ କରବା। ଏବେ ଆପଣ ଦେଖିଥିବେ ଯେ କେନ୍ଦ୍ରରେ ଗଲା 10 ମାସ ଧରିକିରି ଚାଷୀ ୟୁନିଅନ ଆମର ରେଲି କଲା, ରାସ୍ତା ବନ୍ଦ କଲା, ସେ ସମ୍ପର୍କରେ କେବେ ଦିନେ ଶୁଣିଛନ୍ ଆପଣ ଯେ ରାଜ୍ୟ ସରକାର ନବୀନ ପଟ୍ଟନାୟକ କୌଣସି ପଦକ୍ଷେପ ହେବା? ତା ଅର୍ଥ କ'ଣ, ଚାଷୀ ସମସ୍ୟା ଆଜି ଯେ ନୂଆ କୃଷି ନୀତି କରିଥିଲେ ମୋଦି ସରକାର, ତାର ମାଧ୍ୟମରେ ଆମର ଚାଷୀ ଇଏ ସବୁ ଧାନ ବିକ୍ରି ହେବାର ସୁବିଧା ଥିଲା, କାରଣ ରାଜ୍ୟ ସରକାର ଯାହା କିଣିଲେ କିଣିଲେ ଯଦି କଟନୀ ଛଟନୀ କେମିତି ଥିଲା ଆଗରୁ ଏବଂ ସେ କ'ଣ ପାଇଁ ଉତ୍ତେଜନା ଦେଖା ଦେଇଥିଲା? ଏଇଟା ତ ସବୁଠାନେ କଟନୀ ଛଟନୀ ଚାଲିଛି ଆଜ୍ଞା, ଯେନ୍ଟା ଉଦାହରଣ ଦେଖଉଛନ୍ କିମ୍ବା ମଏଶ୍ଚର ଯେନ ଅଛେ ମିଲ୍ବାଲା ଦେଖଉଛନ୍, ଦେଖୁନ ଏତିକି ମଏଶ୍ଚର ହେଇଛି ଆଉ ମୁଇଁ ନ, କିନ୍ତୁ ଇଣ୍ଡିଭିଜୁଆଲ ସେଟା ଦେଖା ନେଇଯାଉ ଯେ ସେଟା ମାନେ ମାସ ଯଦି ଗୋଟେ ଲୋକ ଯଦି ବାହାରିଲା ଟୋଟାଲ ଆମର ଚାଷୀର କଟିଯାଉଛେ, ଏଇଟା ଗୋଟେ ଠିକ ନୀତି ନାହିଁ। ସେ ଆଗରୁ ଆମର ବାଜପେୟୀ ଟାଇମରେ ଯେନ୍ ଏଫ୍ସିଆଇ କିଣୁଥିଲା, ଡାଇରେକ୍ଟ ନିଜେ ବସ୍ତା ଆଣୁଥିଲା, ନିଜେ ଲେବର ଦେଉଥିଲା, ନିଜେ ଧୋକା ଧୁକିକିରି ଚାଷୀ ନିଜେ ଦେଉଥିଲା, କିନ୍ତୁ ସେସବୁ ବ୍ୟବସ୍ଥା କରୁଥିଲା, ଗୋଟେ କେଜି ବି ନାଇଁ କାଟୁଥିଲେ, ଯେହେତୁ ତାର ସାମ୍ନାରେ ଆମେ ଧୁକିକି ଦେଉଥିଲୁ। ଇଆଡ଼େ କାଣ ଯେ ଆମର ବିଭିନ୍ନ ପ୍ରକାର ଧାନ ଆସିଛେ, ଆପଣ ଖରାପ ଧାନ ଆଣିଥିବେ ଆମକୁ ଭଲ ଧାନ ଆଣିଥିବେ, ଖରାପ ଧାନ ଯଦି ମିଳିବା ବୋଲେ ଦେଖ ଏଥିରେ ଏତେ ମେସ ହେଇଛେ ଏତେ ପୋଲ ହେଇଛେ, ଏଣୁକରି ଏଇଟା ଏଇଟା କହୁଛେ ସମ୍କରି ଧାନରେ କଟିଯାଇଛି। ଏଇଟା ଗୋଟେ ଅନ୍ୟାୟ। ପେକ୍ସରେ ଆଗରୁ ପୂର୍ବରୁ ଚାଷୀମାନେ କହୁଥିଲେ, ଏଥିରେ କ'ଣ ଦଲାଲ ରାଜିଛି କି? କିଛି ବେପାରୀ ଧାନ କିଣାକୁଣି କରୁଛନ୍ତି କି, ବିକାବିକି କରୁଛନ୍ତି କି? ସମ୍ପୂର୍ଣ୍ଣ ରୂପେ ଦଲାଲ ରାଜ ଚାଲିଛି ସବୁ ମଣ୍ଡିରେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ମଣ୍ଡିରେ ଦଲାଲ ରାଜ ଚାଲିଛି। ଆଉ ଦଲାଲମାନଙ୍କ ଲାଗି କେବଳ ମଣ୍ଡିରେ 5 କେଜିରୁ 7 କେଜି କଟୁଛି, ଇନ ମିଲ୍ସ ଆରୁ ଦଲାଲର କିଛି କାର୍ଯ୍ୟ ନାଇଁନ, ଯେହେତୁ ରାଜ୍ୟ ସରକାର ଧାନ କିଣୁଛେ, ମିଲ୍ ମିଲ୍ ମାଲିକର କ'ଣ ଆବଶ୍ୟକତା ହେଇଛି ମଧ୍ୟସ୍ଥି କରିବାରେ?